ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କର ଜିତ, ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ରଥ ଉପରେ, ଭାରି ଖୁସି ଦେଖାଯାଉଛନ୍ତି, କିନ୍ତୁ ମୁହଁ ଶୁଖି ଯାଇଛି। ଖୁସି କଣ ଦେଖାଯାଉଛନ୍ତି, ଆମେ ଖାଲି ଦେଖୁଛେ ସିନା, କିନ୍ତୁ ସତରେ ମହାପ୍ରଭୁଙ୍କ ମନ ଦୁଃଖ। କାହିଁକି ନା ଏବେ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଆପଣ ଦେଖୁଛନ୍ତି ଗଜପତି ମହାରାଜଙ୍କର ଛେରା ପହରା ନୀତି। ବର୍ତ୍ତମାନ ଆପଣ ଦେଖିବେ ଗଜପତି ମହାରାଜଙ୍କର ଛେରା ପହରା ନୀତି ପାଇଁ ସେପଟେ ପ୍ରସ୍ତୁତି କେଡ଼େ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଗଜପତି ମହାରାଜ ଆସୁଛନ୍ତି, ଯାହାକି ଆମେ ଛେରା ପହରା ନୀତି ଦର୍ଶନ କରିବା। ଆଉ କେଡ଼େ ସୁନ୍ଦର ଯୋଉ ମାଳଟି ଆପଣ ଦେଖୁଛନ୍ତି, ଆଜି ବଡ଼ ଆନନ୍ଦର କଥା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏବଂ ବଳଭଦ୍ର ମହାପ୍ରଭୁଙ୍କ ପାଇଁ, ମା ସୁଭଦ୍ରାଙ୍କ ପାଇଁ ଆଜି ବିଶାଳକାୟ ମାଳ ଆସିଛି ଶରଣ ଶ୍ରୀକ୍ଷେତ୍ରରୁ। ଆପଣମାନେ ଦେଖିବେ ବିଶାଳ ବିଶାଳ ସବୁ ସବୁ ବର୍ଷ ଆସିଲା ଭଳି ମହାପ୍ରଭୁଙ୍କ ପାଖକୁ ଏଠୁ ମାଳ, କାରଣ ମହାପ୍ରଭୁ ହେଉଛନ୍ତି ତାଙ୍କ ଅଧର ମାଳ, ତାଙ୍କ ଆଜ୍ଞା ମାଳ। ଇଏ ବିଭିନ୍ନ ପ୍ରକାର ମାଳର ମହାପ୍ରଭୁ ସମାହାର। କେମିତି ଦେଖିବେ, ଏ ଆଗରେ ତୁଳସୀ, ଏପଟେ କେଡ଼େ ସୁନ୍ଦର ଏ ଚିତାଟି ଆପଣ ଯୋଉ ଦେଖୁଛନ୍ତି, ଇଏ ହେଉଛି ସୋଲର ଚିତା। ଯଦିଓ ସୁବର୍ଣ୍ଣ ଚିତାର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ମହାପ୍ରଭୁ ହୀରା ଚିତା ଲାଗି ହୁଅନ୍ତି। ଯୋଉ ହୀରା ଚିତା ଲାଗି ହୁଅନ୍ତି, ସେଇ ହୀରା ଚିତା ଭିତରେ ମହାପ୍ରଭୁ ସେ ହୀରା ଚିତାକୁ ଏପଟେ ମଧ୍ୟ କେଡ଼େ ସୁନ୍ଦର ଭାବରେ ଆପଣ ଦେଖିଲେ, ହୀରା ଚିତାକୁ ସ୍ନାନ ପୂର୍ଣ୍ଣିମା ଦିନ ଓଲାଗି କରିଦେଇ ମହାପ୍ରଭୁ ଲାଗି ହୁଅନ୍ତି ସୋଲର ଚିତା। ଯେତେବେଳେ ଜଗ ଆସନ୍ତି ମହାପ୍ରଭୁ ରଥ ଉପରକୁ ସୋଲର ଚିତା। ତାପରେ ଆଜି ଯୋଉ ମାଳ ଦେଖୁଛନ୍ତି, ଯୋଉ ଆମର ବାହୁଡ଼ା ଯାତ୍ରା ପାଇଁ ସବୁଠାରୁ ଲମ୍ବା ମାଳ 351 ଫୁଟର ତୁଳସୀ ମାଳ ଆସିଛି। ସବୁ ବୋଝରେ ଯାଉଛନ୍ତି, ଆପଣ ଦେଖୁଛନ୍ତି, ଯାହାକି ମାନେ ବୋଝରେ ନେଇକି ଗଲେ ନା ଶରଣ ଶ୍ରୀକ୍ଷେତ୍ରରୁ, ଯୋଉଟା କି ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଉପଲକ୍ଷେ ଭକ୍ତ କବି ଦୀନକୃଷ୍ଣଙ୍କ ସାଧନା ପୀଠ ଯାହା ଶରଣ ଶ୍ରୀକ୍ଷେତ୍ର ଏକ ଘରିଆ ଢେଙ୍କାନାଳରୁ 351 ଫୁଟର ତୁଳସୀ ମାଳ, ଗେଣ୍ଡୁ ମାଳ ଏବଂ ପଦ୍ମହାର ପ୍ରସ୍ତୁତ ସେଠି କରାଯାଏ, ଯାହାକି ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଏବଂ ମା ମାନେ ଆସିକି ଆଗ୍ରହ ସହକାରେ ଏସବୁ କାର୍ଯ୍ୟରେ ସହାୟତା କରନ୍ତି। ଆଉ ଏ ମାଳ ସବୁ ନେଇ ଆସନ୍ତି କିଏ ସେ ନା ସେଠୁ ଜଣେ ବାବା ଆସନ୍ତି, ଯିଏ ଖରା ବର୍ଷା ଶୀତ କାକର ସହି ଚିଣ୍ଟୁ ବାବା, ଯେ ମହାପ୍ରଭୁଙ୍କ ପାଖକୁ ସେ ମାଳ ଗୁଡ଼ିକ ସବୁ ନେଇକି ଆସନ୍ତି। ଆମେ ଏପଟେ ଗଜପତି ମହାରାଜଙ୍କର ଆସିବାର ଦୃଶ୍ୟ ଆମକୁ ସମ୍ପୂର୍ଣ୍ଣ ଯଦିଓ ଦୃଶ୍ୟମାନ ହେଇନାହାନ୍ତି, ଗାଡ଼ି ଗୁଡ଼ିକ ଦେଖୁଛନ୍ତି। ବଡ଼ ଶଙ୍ଖଠାରେ ଗାଡ଼ି ରହିବ, ସେଇଠୁ ମେହେନା ତାମଜାନରେ ଆସିବେ ଗଜପତି ମହାରାଜ। ଆମେ ଦେଖୁଛେ ଏଇ ଯୋଉ ବିଶାଳ ମାଳ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେମିତି ଏଥିରେ ଭକ୍ତ କବି ଦୀନକୃଷ୍ଣଙ୍କର, ଯାହାଙ୍କୁ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ମହାପ୍ରଭୁ ଦୀର୍ଘ ଏଇ ଯୋଉ ପଦକୁ ବର୍ଣ୍ଣନା କରିଥିଲେ ଭକ୍ତ କବି ଦୀନକୃଷ୍ଣ, 368 ବର୍ଷର ଇତିହାସ, ଯାହା 12 ବର୍ଷର ନିସ୍ୱାର୍ଥପର ସେବା ପ୍ରମାଣ କରିଛି ଦୀନକୃଷ୍ଣ ପୀଠ ଶରଣ ଶ୍ରୀକ୍ଷେତ୍ର, ଯାହାକୁ ଆଜି ଭକ୍ତ ଭଗବାନଙ୍କର ମିଳନ ହେଇଛି, ଯୋଉଟା କି ଆଜିକା ଯୁଗରେ ଅସମ୍ଭବ କାର୍ଯ୍ୟ। କିନ୍ତୁ ଭକ୍ତ ଦୀନକୃଷ୍ଣ ବିଶ୍ୱ ବ୍ରହ୍ମାଣ୍ଡ ମାଲିକଙ୍କର ନାମ ପ୍ରଚାର କରୁଥିଲେ। ସେପଟେ ବଡ଼ଦାଣ୍ଡରେ ଗାଡ଼ି ଆସୁଛି ରାଜନବରରୁ, ପ୍ରଶାସନ ଯେ ନେଇକି ଆସୁଛନ୍ତି, ଯାହାକି ସ୍ୱାଗତ କରିକି ଗଜପତି ମହାରାଜଙ୍କୁ। ତେଣୁ ଗଜପତି ମହାରାଜ ଯେତେବେଳେ ମେହେନା ତାମଜାନରେ ବସିକି ଆସିବେ ଛେରା ପହରା ନୀତି ସମ୍ପାଦନ କରିବାକୁ, ତେଣୁ ତାଙ୍କ ନାମରେ ବିଭିନ୍ନ ଗ୍ରନ୍ଥ, ଯେମିତି ଭକ୍ତ କବି ଦୀନକୃଷ୍ଣ ମହାପ୍ରଭୁଙ୍କ ନାମରେ ଏଇସବୁ ମାଳ ଦେଖନ୍ତୁ କେମିତି ସେ ମାଳ ଲଗାଯାଉଛି। ବିଭିନ୍ନ ଯିଏକି ଗ୍ରନ୍ଥ ରଚନା କରି, ମାନେ ଯେ ଅନେକ ଗ୍ରନ୍ଥ ଚଉତିଶା ଭଜନ ଆଦି ଭକ୍ତ କବି ଦୀନକୃଷ୍ଣ ଲେଖିଛନ୍ତି, କିନ୍ତୁ ଏତେ ସବୁ କଲା ପରେ ବି ତାଙ୍କୁ ରୋଗ, କଷ୍ଟ, ନିନ୍ଦା, ଅପନିନ୍ଦା ସବୁ ଜିନିଷକୁ ନିସ୍ୱାର୍ଥପରରେ ସେ ସହି ନେଉଥିଲେ, କିନ୍ତୁ ଭକ୍ତଟିଏ ନିସ୍ୱାର୍ଥପର ଭାବରେ ପ୍ରଭୁଙ୍କ ନାମକୁ ପ୍ରସାର ଏବଂ ପ୍ରଚାରିତ କରୁଥିଲା। ଆମ ଯିଏକି ମହାପ୍ରଭୁଙ୍କର ଭକ୍ତ, ଭକ୍ତ କବି ଦୀନକୃଷ୍ଣ। ତେବେ ଭଗବାନ ସେତିକି ବେଳେ କହିଥିଲେ, ମୋ ଭକ୍ତ ଯେଉଁଠି ଥାଏ ମୁଁ ସେଇ ଜାଗାରେ ଥାଏ। ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ପ୍ରଭୁ କଥା ଦେଇଥିଲେ, ଦିନରେ ତୁ ମୋ ନାମକୁ ନିସ୍ୱାର୍ଥ ଭାବରେ ପ୍ରଚାର କରୁଛୁ, ମୁଁ ତୋ ନାମରେ ଦିନେ ନା ଦିନେ ବାନା ଉଡେଇବି। ଆଜି ସେଇ ପ୍ରଥା, ସେଇ ଜାଗା, ଆଜି ସେ ଜାଗାକୁ ଛାଡ଼ି ଦେଇଥିଲେ ଯେତେବେଳେ ଦୀନକୃଷ୍ଣ ଦାସଙ୍କୁ ବା ରହିବା ପାଇଁ ଆମ୍ବ ଗଛ କୋରଡ଼, ଶୋଷ ମେଣ୍ଟେଇବା ପାଇଁ ବ୍ରାହ୍ମଣୀ ନଦୀ ଜଳ, ଖାଇବା ପାଇଁ କନ୍ଦମୂଳ, ଏସବୁ ବ୍ୟବସ୍ଥା ମହାପ୍ରଭୁ କରିଦେଇ ଗଲେ। ତାରି ଭିତରେ ଧୀରେ ଧୀରେ ଗାଡ଼ି ଗୁଡ଼ିକ ସବୁ ଲାଗିଛି, ସେପଟେ ଆମ୍ବୁଲାନ୍ସ ରହିଛି। ଆଉ ଗଜପତି ମହାରାଜା, ହା ଆରେ ତମେ କାହିଁ କାଳ ହଉଛ, ଟିକେ ଏତିକି ଦାନା ଖାଇଛ, ଏଥର ତ ଦୌଡ଼ିବ। ଆଉ ଯୋଉ ତ ଦୌଡୁଛ ତମେ, ଆମେ ଆଜି ଦୌଡ଼ିବ।